ଜଣ ନିଷ୍ଠାପର କର୍ମୀ ସେବକ କୁ ଆଜି ପ୍ରାର୍ଥୀ ଭାବରେ ପାଇଛନ୍ତି। ଆଶା କରୁଛୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ସୁରେନ୍ଦ୍ର କୁମାର ଐତିହ୍ୟ ମାଟି ସେ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସେ ଲଳିତଗିରି ଯେଉଁ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମକୁ ଉଦ୍ଘାଟନ କରିଥିଲେ ଆପଣମାନେ ଜାଣିଥିବେ December 24 ପଞ୍ଚାୟତର ବରିଷ୍ଠ ନେତା ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଶତପଥୀ ମହାଶୟ ସେ ପଞ୍ଚାୟତର ସେ ଲଳିତଗିରି ଗାଁର ଅନ୍ୟତମ ବରିଷ୍ଠ ନେତା ଅଶୋକ କୁମାର ସିଂ କୃଷକ ମୋର୍ଚ୍ଚା ସଭାପତି ପ୍ରତାପ କୁମାର ସିଂ ଆମର ବରିଷ୍ଠ ଯୁବ ନେତା ବିଜେଡ଼ିର ବହୁତ ମାନେ ଖରାପ ବ୍ୟବହାର ଖରାପ ଅନ୍ୟ ଅତ୍ୟାଚାର ସବୁ ଆମେ ସହିପାରିଲୁନି। ବହୁତ 20 ଧରିକି ଆମେ ବିଜେଡ଼ିରେ ପଡ଼ିକି ଥିଲୁ। ଆଜି ଅତି ଅନ୍ୟାଚାର ନ ସହିପାରିବାରୁ ବାଧ୍ୟ ହେଇକି ଆସିକି ବିଜେପିରେ ଆମେ ମିଶିବା ପାଇଁ ବାଧ୍ୟ ହେଲୁ। ଦେଖିଲୁ ଏ ଭାଇ ବୁଲୁ ଭାଇ ହେଉଛନ୍ତି ଆମର ସରଳ ଲୋକ, ବିଜେପି ଆମକୁ ବହୁତ ସାହାଯ୍ୟ ଦେଇପାରିବ, ସବୁ ଜାଗାରେ ଆମ ପାଖରେ କ୍ଷେତ୍ରରେ ଠିଆ ହେଇପାରିବେ। ଆମେ ସେ ପାଇଁ ଆସିକି ତାଙ୍କ ସହିତ ସଣପଶି ରହିଲୁ। 100% ସେମାନଙ୍କୁ ଜିତେଇ ପାରିବୁ ନିହାତି। 500-700 ଭୋଟ୍ର ଅଧିକା ଆମର ଲଳିତପୁର ପଞ୍ଚାୟତ ସେ ଆଗୁଆ ରହିବେ। ଆମେ ଲଳିତଗିରିରୁ ଆମେ 6 ୱାର୍ଡ଼ରୁ ଆମେ 200 ଲୋକ ଆମେ ଆଜ୍ଞା ଆମର ଆମେ ମିଶିଛୁ ସେମାନଙ୍କ ଆମ ବୁଲୁ ଭାଇଙ୍କ ସାଙ୍ଗରେ। ଆଉ 6 ୱାର୍ଡ଼ଟାରେ ଆମେ ସମ୍ପୂର୍ଣ୍ଣ ଇଏ କରିପାରିବୁ। ଆଉ ଆମର କିନ୍ତୁ ବହୁତ କିଛି ସେ ଆମର ରହିବେ ଆମର ସରପଞ୍ଚ ଆଉ ନମିନି ଏ ଆମର ବହୁତ ଆଗୁଆରେ ରହିବେ। ଭାରି ଦୁର୍ନୀତି ହେଲା ଲଳିତଗିରି ପଞ୍ଚାୟତ, ବହୁତ ଦୁନିଆ ସବୁ ଦୁନିଆରେ ତ ସବୁ ଜାଗା ଦୁର୍ନୀତି ହେଇଛି ଆଉ, କିନ୍ତୁ ଆମେ ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଲୁ। ଆମେ 100 ଖଣ୍ଡ ଲୋକ ଆସୁଛୁ ମିଶିବା ପାଇଁ। ହଁ ନିଶ୍ଚିନ୍ତ ଜିତେଇବୁ ଆଜ୍ଞା। ହଁ ଆଜ୍ଞା ନିଶ୍ଚିନ୍ତ ଜିତିବେ। ଆମେ ରଖିଛୁ 500 ଉପରକୁ ଭୋଟ୍ରେ ଜିତିବୁ।